କଟକରେ ଲଜ୍ଜା କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ, ଜନ୍ମଦିନ ପାଳନ କରିବାକୁ ଡାକି ଧୋକା ଦେଲା ପୁରୁଷ ବନ୍ଧୁ। ଇଏ ହେଉଛି ସେଇ କ୍ୟାଫେ ଯେଉଁଠି କଲେଜ ଛାତ୍ରୀଙ୍କର ବାର୍ଥଡେ ସେଲିବ୍ରେସନ ହୋଇଥିଲା ଏବଂ ଏଇଟାରୁ ହିଁ ପୁରୁଷ ବନ୍ଧୁ ଏବଂ କ୍ୟାଫେର ଯିଏ ରହିଛନ୍ତି ମାଲିକ କଲେଜ ଛାତ୍ରୀଙ୍କ ଅଜାଣତରେ ଭିଡ଼ିଓ ଉତ୍ତୋଳନ କରିଥିଲେ ଏବଂ ଅଶ୍ଳୀଳ ଭିଡ଼ିଓ ଉତ୍ତୋଳନ କରି ପରବର୍ତ୍ତୀ ଅବସ୍ଥାରେ ବ୍ଲାକମେଲିଂ କରି ମଧ୍ୟ ତାଙ୍କୁ ବାରମ୍ବାର ଗଣଦୁଷ୍କର୍ମ କରିଥିଲେ। ଅଶ୍ଳୀଳ ଭିଡ଼ିଓ କରି ବ୍ଲାକମେଲ୍ କରୁଥିଲେ ବୟଫ୍ରେଣ୍ଡ ଓ ସାଙ୍ଗ, ଚାରି କଲେଜ ସହପାଠୀଙ୍କ ସହ ଛଅ ଅଭିଯୁକ୍ତ ଗିରଫ। ଆଇନ ମନ୍ତ୍ରୀଙ୍କ ଦୃଢ଼ୋକ୍ତି, ଦୋଷୀଙ୍କୁ ମିଳିବ କଠୋର ଦଣ୍ଡ, ମହିଳା ବିରୋଧୀ ହିଂସାକୁ ଦୃଢ଼ ହସ୍ତରେ ଦମନ କରିବେ ସରକାର। ନିର୍ଯାତନା ହେଉ କିମ୍ବା ଏଭଳି କୌଣସି ଦୁଷ୍କର୍ମର ଘଟଣା ଯେତେବେଳେ ଆସୁଛି ତାକୁ ସରକାର କଠୋର ଭାବରେ ଦମନ କରିବେ ବୋଲି ଏଇଟା ସରକାରଙ୍କର ନିଷ୍ପତ୍ତି। କଟକର ଏ ଘଟଣାକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ। ଅଭିଯୋଗ ଅନୁସାରେ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ଗୋପାଳପୁରର ଏକ ହଷ୍ଟେଲରେ ରହି ବାଦାମବାଡ଼ି ଥାନା ଅଞ୍ଚଳରେ ଥିବା ଏକ କଲେଜରେ ଯୁକ୍ତ ଦୁଇ ପଢ଼ୁଥିବା ଜଣେ ଛାତ୍ରୀ। ଦଶହରା ସମୟରେ ପୁରୀଘାଟ ଥାନା ଅଞ୍ଚଳରେ ଥିବା ଏହି କାଫେରେ ନିଜ ବୟଫ୍ରେଣ୍ଡ ସହ ଜନ୍ମଦିନ ପାଳନ କରିଥିଲେ ଛାତ୍ରୀ। ସେଠାରେ ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା ପୁରୁଷ ବନ୍ଧୁ, ଅଶ୍ଳୀଳ ଭିଡ଼ିଓ ବି ସୁଟିଂ କରିଥିଲା, ଏଥିରେ ସହଯୋଗ କରିଥିଲା ସମ୍ପୃକ୍ତ ଛାତ୍ରର ସାଙ୍ଗ ତଥା କାଫେର ମାଲିକ। ପରେ ସେମାନେ ସେହି ଭିଡ଼ିଓ ଛାତ୍ରୀଙ୍କୁ ପଠାଇ ବ୍ଲାକମେଲ୍ କରିଥିଲେ, ବାରଙ୍ଗ ଅଞ୍ଚଳରେ ଥିବା ଏକ ଘରକୁ ବାଧ୍ୟ କରି ଡକାଇଥିଲେ, ସେଠାରେ ଅନ୍ୟ ଚାରି ଜଣଙ୍କ ସହ ମିଶି କରିଥିଲେ ଗଣଦୁଷ୍କର୍ମ। ପୋଲିସକୁ କହିଲେ ଭିଡ଼ିଓ ଭାଇରାଲ କରିବାକୁ ଦେଇଥିଲେ ଧମକ, ତେବେ ସାହସ ଦେଖାଇ ଛାତ୍ରୀ ଜଣକ ଘଟଣା ସମ୍ପର୍କରେ ଗତ ମଙ୍ଗଳବାର ବାଦାମବାଡ଼ି ଥାନାରେ କରିଥିଲେ ଅଭିଯୋଗ। ଘଟଣାକୁ ଗୁରୁତର ସହ ନେଇ ଦୁଇଟି ଥାନାର ଅଧିକାରୀ ଓ ଏସିପିଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଡିସିପି। ଏହା ଭିତରେ ସମସ୍ତ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନେ ଭିକ୍ଟିମ୍ରେ କୌଣସି ଅପସିନ୍ ଭିଡ଼ିଓ ପାଇଯାଇଥିଲେ, ତାକୁ ଦେଖାଇକି ସେମାନେ ଭିକ୍ଟିମ୍କୁ ବ୍ଲାକମେଲ୍ ମଧ୍ୟ କରୁଥିଲେ। ତାକୁ ନେଇକି ଡିଫରେଣ୍ଟ ଡେଟ୍ସରେ ଦୁଇଟା ଡିଫରେଣ୍ଟ ଡେଟ୍ରେ ଦୁଇ ଦୁଇ ଲୋକ ଭିକ୍ଟିମ୍କୁ ସେକ୍ସୁଆଲ୍ ଆସଲ୍ଟ କରିଥିଲେ, ଆଉ ଦୁଇ ଲୋକ ଧମକ ଚମକ ଦେଉଥିଲେ ଅର୍ ଆବେଟମେଣ୍ଟରେ ସେମାନେ ସମ୍ପୃକ୍ତ ଅଛନ୍ତି। ଆମର ପ୍ରୋଆକ୍ଟିଭଲି ଆମେ ତଦନ୍ତ କଲୁ, ଫାଷ୍ଟ ସ୍ପିଡ଼ି ତଦନ୍ତ ହେଲା, ଚାରି ତାରିଖକୁ କେସ୍ ହେଲା, ପାଞ୍ଚ ତାରିଖକୁ ତିନି ଲୋକ ଆରେଷ୍ଟ ହେଲେ ଅର୍ ଫରୱାର୍ଡ଼ ହେଲେ କୋର୍ଟରେ, ଆଉ ଛଅ ତାରିଖକୁ ଅନ୍ୟ ତିନି ଲୋକ ଆରେଷ୍ଟ ହେଇକି ଫରୱାର୍ଡ଼ ହୋଇଛନ୍ତି। ପୁରୀଘାଟ ଅଞ୍ଚଳରେ ଯେଉଁ କାଫେରେ ଅଶ୍ଳୀଳ ଭିଡ଼ିଓ କରାଯାଇଥିଲା ସେ ଘରର ମାଲିକ ନିଜ ଉପରୁ ଦୋଷ ଝାଡ଼ି ଦେଇଛନ୍ତି। ଅନ୍ୟପଟେ ସ୍ଥାନୀୟ ବାସିନ୍ଦାଙ୍କ ଅନୁସାରେ ଏଠାକୁ ସବୁଦିନ ବହୁ ସଂଖ୍ୟାରେ ପୁଅ ଝିଅ ଆସନ୍ତି, କାଫେରେ ଜୋରରେ ଗୀତ ବାଜିବା ସହ କବାଟ ବନ୍ଦ କରି ଦିଆଯାଏ। କହିଲେ ପିଲାମାନେ ଆପଣଙ୍କ ଘର ଖାଲି ଅଛି, ଆପଣ ଗୋଟେ କ୍ୟାଫେ କରିବେ। ଆଜ୍ଞା ଆମେ ତ ଜାଣିନୁ, କାହା ମୁହଁ ଦେଖି ଆମେ ବ୍ୟବସାୟୀ ଲୋକ, ଯିଏ ଆମକୁ ଭଡ଼ା ମାଗିଲେ ଆମେ ଭଡ଼ା ଦେବୁ, ଆମେ ଟିକେ ରହୁନୁ ବି। ଆକ୍ଚୁଆଲ ଘର ହେଉଛି ପିସିଙ୍କର, ପିସିଙ୍କ ଘର ପିସି ରହୁଛନ୍ତି କିରିପୁର ବିହାର ପାଖାପାଖି, ଆମେ ରହୁଛୁ ଚୌଧୁରୀ ବଜାରରେ। ତ ଆମର କାଠଡ଼ା ସେରେ କ'ଣ ହେଉଛି କ'ଣ ନାହିଁ ଆମେ ସବୁ ଜାଣିନୁ, କିଏ ଶୁଣୁଛି ଯେ ସେ ପିଲା ଥାନାରେ ଅଛି। ତା ଘର ଲୋକଙ୍କୁ ଫୋନ୍ ମିଳିଲାଠୁ ତା ଘର ଲୋକ ମୋତେ କହୁଛନ୍ତି ଯେ ଆମ ପୁଅର କ'ଣ ଝଗଡ଼ା ହେଇଛି ଭସାଣି ଦିନ, ଝଗଡ଼ା ପାଇଁ ସେ ଭିତରେ ଅଛି। ଇଏ ମୋଟେ ଗେଟ୍ ଖୋଲେନି, ଗେଟ୍ ପୁରା ବନ୍ଦ ବୁଝିଲ, ଏଇ ସଟର୍ଟା ଖାଲି ଅଧା ଖୋଲିଦିଅନ୍ତି, ସେ ତାକୁ କବାଟଟା ବନ୍ଦ ହେଇକି ରହିଛି, ଇଏ ଯିବ କବାଟ ବନ୍ଦ, ବେଳେବେଳେ ବାହାରୁ ତାଲା ପକେଇଦେବେ, ସେ ଭିତରେ ଲୋକ ଥିବେ, ବାଜା ତ ବଜାନ୍ତି, ତା'ପରେ ଜୋର ବଜାନ୍ତି, ଆଉ ଯେତେବେଳେ ଲାଇନ୍ ଚାଲିଯିବ ଅଧାକୁ ସବୁ ବାହାରିବେ, କିଏ କିଏ କ'ଣ ସେ ଚାରି ପାଞ୍ଚ ଜଣ ବସନ୍ତି, ଆଠ ଜଣ ଏମିତି କେତେଜଣ। ସେପଟେ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ସରକାର। ଆଇନ ମନ୍ତ୍ରୀ କହିଛନ୍ତି ମହିଳାଙ୍କ ଉପରେ ଆକ୍ରମଣ ହେଉ କି ନିର୍ଯାତନା କି ଦୁଷ୍କର୍ମ, ସବୁକୁ କଠୋର ଭାବେ ଦମନ କରିବେ ସରକାର। ମହିଳା ବିରୋଧୀ ଅପରାଧରେ ସରକାର ଆପଣାଉଛନ୍ତି ଶୂନ୍ୟ ସହନଶୀଳତା ନୀତି, ପୁଣି ଦଣ୍ଡବିଧାନ ହାରରେ ବି ଉନ୍ନତି ଆସିବ ବୋଲି ଦିନକ ତଳେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମହିଳାଙ୍କର ଉପରେ କୌଣସି ପ୍ରକାର ଆକ୍ରମଣ, ନିର୍ଯାତନା ହେଉ କିମ୍ବା ଏଭଳି କୌଣସି ଦୁଷ୍କର୍ମର ଘଟଣା ଯେତେବେଳେ ଆସୁଛି ତାକୁ ସରକାର କଠୋର ଭାବରେ ଦମନ କରିବେ ବୋଲି ଏଇଟା ସରକାରଙ୍କର ନିଷ୍ପତ୍ତି। କଟକରେ ଯେଉଁ ଘଟଣାଟି ଘଟିଛି, ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିରେ ଘଟଣାଟି ଘଟିଛି, ସେଥିରେ ବି ସରକାରଙ୍କର କଠୋରରୁ କଠୋରତମ ନିଷ୍ପତ୍ତି ଯାହା ହେଇପାରେ ସେ ଦିଗରେ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ମହିଳା ହିଂସା ସମ୍ପର୍କିତ ମକର୍ଦ୍ଦମାର ଦଣ୍ଡବିଧାନ ହାର ହେଉଛି ଆମ ଓଡ଼ିଶାର ସିଙ୍ଗିଲ୍ ଡିଜିଟ୍ରେ ଅଛି, ଯାହାକି ଏକ ଲଜ୍ଜାଜନକ ସ୍ଥିତିରେ ଆମ ଓଡ଼ିଶାରେ ଅଛି। ଗତ 24 ବର୍ଷ ଧରି ଶାସନ କରୁଥିବା ମୁଖ୍ୟମନ୍ତ୍ରୀ ଯାହାଙ୍କ ହାତରେ ଗୃହ ବିଭାଗ ଏକ ଲଜ୍ଜାଜନକ ତଥ୍ୟ ଟିକିଏ ଜାଣିପାରୁନଥିଲେ, କିନ୍ତୁ ପ୍ରତିଦିନ ମହିଳା ସଶକ୍ତକରଣ କଥା ସବୁବେଳେ ପ୍ରତିଭାଷଣରେ କହୁଥିଲେ। ଗିରଫ ଛଅ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଥିବାବେଳେ ମାଜିଷ୍ଟ୍ରେଟଙ୍କ ନିକଟରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ପୋଲିସ। ସମ୍ପୃକ୍ତ ସାଇବର କାଫେକୁ ସିଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଅଭିଯୁକ୍ତଙ୍କଠାରୁ ଜବତ ମୋବାଇଲକୁ ଯାଞ୍ଚ ପାଇଁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु नहीं।